ତ ଝିମଝିମ ଭାଇନା ମୁଁ କ'ଣ ଅମୃତାଞ୍ଜନ ହେଇଛି ବା ତମେ ମତେ ଝିମଝିମ ଡାକୁଛ? ଆଜ୍ଞା ସାର୍ ନା ଜିନପିଙ୍ଗ। ଆଚ୍ଛା ଟିଙ୍ଗ ଟିଙ୍ଗ ହିରେ ଶୁଣ ତୋ ନା ସେ ଝିମଝିମ ହଉ କି ଟିଙ୍ଗ ଟିଙ୍ଗ ହଉ କି ସେ ପିଙ୍ଗ ପିଙ୍ଗ ହଉ ମତେ ଯୋଉଟା ଇଚ୍ଛା ମୁଁ ସେଇଟା ଆଗା ଡାକି ତୁ କ'ଣ ଡାକଦୁରେ ମୋର। ତମର ମଉସା ପିଠି ହବ ତମକୁ କ'ଣ କହି ହବ କି? ତୁ ଗୋଟେ କଥା କହ ତମେ ଯୋଉ ପୋକ ଜୁକ ସାପ ସୁପା ବାଦୁଡ଼ି କୁକୁର ମାଙ୍କଡ଼ ଖାଉଛ ଏଥିରୁ କ'ଣ ମିଳୁଛି ବେ ତମମାନଙ୍କୁ? ଭାଇନା ତମେ ଯେମିତି ଭାତ ସହିତ ଆଚାର ପାମ୍ପଡ଼ ଖାଉନି ବା ଆମେ ହେଲେ ସେମିତି ଭାତ ସହିତ ଟିକେ ପୋକ ଜୋକ ନହେଲେ ଆମର ହବନି ଏକା। ଆଉ ବାଦୁଡ଼ି ତ ଆମର ଫେଭରେଟ୍ ଆଉ ଏ ତଳେ ଜନ୍ଦା ପିମ୍ପୁଡ଼ି ଚାଲୁଛନ୍ତି ଖାଇଦଉନି ଟିକେ। ନାଇଁ ବା ଭାଇନା ସକାଳେ ଜଳଖିଆ ଖାଇଥିଲି ମୁଁ। ଏ କାନ୍ଥ ଉପରେ ସବୁ ଯାକ ଦେଖୁଛୁ ନା କେତେବେଳେ ଝିଟି ପିଟି ହେଲେ ଆଇ ଖାଇଦଉନି ରେ ପୁଅ ଏଇଟା ସବୁ ଚିତ୍ର ଅଙ୍କା ହେଇଛି। ନାଇଁ ବା ଭାଇନା ଝିଟି ପିଟି ଜାଗା ନାଇଁ ମ ଦେଖୁନୁ ଭଲ ଆରେ ସେଇଠିକି ସେ ଚିତ୍ର ଅଙ୍କା ହେଇଛି ମ ଖାଲି ଝିଟି ପିଟି ଖାଇଦିକା ହଉଛି। ଇଏ ଟମି ଧାରେ ଧାରେ ଚାଇନା ବାଲା ଆଇଛନ୍ତି ଖାଇଦେ ତତେ। ଆମ ଗାଁରେ ନାଇକି ଫାଷ୍ଟ ଆମେ କ'ଣ କରୁ ସକାଳୁ ସକାଳୁ ଟିକେ ପଇଡ଼ ପାଣି ଟିକେ ମାରୁ ତାପରେ ଯାଇକି ଆମେ ଝାଡ଼ା ଯିବୁ ହେଲେ କହିଲେ ଝାଡ଼ାଟା ପୁରା କ୍ଲିଅର ହବ। ମାଇନା ପଇଡ଼ଟା ଭଲ ଥିଲା ଯେ ଟିକେ ଖାରିଆ ଲାଗୁଥିଲା ବା ଆଉ ଟିକେ ସସ୍ ପଡ଼ିଥିଲେ ଭଲ ହେଇଥାନ୍ତା ପରା। ତା ମାଧବ କି ଲୋକ ହେଲେ ପଇଡ଼ ପାଣିରେ ହେଲେ ସସ୍ ପକେଇ ପିଇବରେ। ଆଜ୍ଞା ଏଇଟା କିଛି ନାହିଁ ଆମ ସାର୍ ତ ସକାଳୁ ଉଠୁ ଉଠୁ ଚାରେ ଟମାଟୋ ସସ୍ ପକେଇ ପିଉଛନ୍ତି। ତମନୁ ଜୁଆର ରାପା ଚାଲ ଏଇଠୁ। ଏ ପୁଅ ସାପ ବାଦୁଡ଼ି ଖାଇ ତ ରୋଗ ଧରି ଆଇଲ ଯେ ପୃଥିବୀ ଯାଉ ଆମକୁ ଭୋଗିବାକୁ ପଡ଼ିଲା। ଏଥର ଏଇଠୁ ଗଲା ପରେ ଯଦି ସେ ପୋକ ଜୁକ ସାପ ବାଦୁଡ଼ି କିସ ଖାଇଥିବ ହେଲେ ହଉଡ଼ି ସେ ପଥରଟା ଦେଖୁଛୁ ନା ଦୂର ଯେ ଅଛି ବଡ଼ ପଥରଟା ସେଇଟା ଆଗା ତୋ ନାକ ଉପରେ ଆଣି ଛେଚିଦି ତ ସେ ଚେପା ନାକ ଆହୁରି ଚେପା କରିଦେଇ ସମତୁଲ କରିଦେଇ ସିଆଡ଼େ। ଏଥର ସନ୍ତୁଳା ଆଗା ଖାଇ